ନମସ୍କାର, ମୁଁ ବିଶ୍ୱନାଥ ଦାସ, ସମ୍ପାଦକ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି। ବିଶ୍ୱଆୟନକୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରସଙ୍ଗ, ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଏକ ମିଥ୍ୟା ଯୋଜନା। ମୁଁ କହି ରଖିବାକୁ ଚାହେଁ, ଅକ୍ଟୋବର 2020 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ପୁରୀରେ ନ୍ୟୁୟର୍କ ଏବଂ ଲଣ୍ଡନ ସିଟିରେ ଯେପରି ଡ୍ରିଙ୍କ ଫ୍ରମ୍ ୱାଟର ବା ସିଧାସଳଖ ପାଇପ୍ରୁ ପାଇପ୍ ଖୋଲିବେ ଏବଂ ପାଣି ପିଇବେ, ସେହିପରି ବ୍ୟବସ୍ଥା ପୁରୀରେ ଲୋକାର୍ପଣ କଲେ ଏବଂ ପୁରୀ ବଡ଼ଦାଣ୍ଡ, ସମୁଦ୍ରକୂଳ ବିଭିନ୍ନ ଅଞ୍ଚଳରେ କିଛି ସରକାରୀ କାର୍ଯ୍ୟାଳୟରେ ମଧ୍ୟ ପ୍ରାୟ 400 ୱାଟର ଷ୍ଟାଣ୍ଡ ପୋଷ୍ଟ ନିର୍ମାଣ କଲେ, ଯେଉଁଥିପାଇଁ ପ୍ରାୟ 224 କୋଟି ଟଙ୍କା ବ୍ୟୟ କରାଯାଇଥିଲା। ଏବଂ ସରକାର ଦାବି କଲେ ଯେ ସରକାରୀ ହିସାବ ଅନୁଯାୟୀ ପାଖାପାଖି 32,017ଟି ଘରେ ସେ ଯେଉଁ ତାଙ୍କର ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯେଉଁ ଯୋଜନା, ସେଇ ଯୋଜନା ମାଧ୍ୟମରେ ପାଖାପାଖି 32,017ଟି ଘରେ ମିଟର ବସେଇ ପାନୀୟ ଜଳ ଯୋଗାଣ ପାଇଁ ବ୍ୟବସ୍ଥା କରିସାରିଛନ୍ତି। ବାସ୍ତବରେ ତାହା ମିଥ୍ୟା। ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଅଲଗା। 1930 ମସିହାରେ ତତ୍କାଳୀନ ବ୍ରିଟିଶ ସରକାର ପୁରୀ ସହର ଯେଉଁ ଭୌଗୋଳିକ ଦୃଷ୍ଟିକୋଣରୁ ଯଦି ଆପଣ ବିଚାର କରିବେ, ଶ୍ରୀକ୍ଷେତ୍ର ମହାପ୍ରଭୁ ଜଗନ୍ନାଥ ବିରାଜମାନ କରିଛନ୍ତି ଏବଂ ବଙ୍ଗୋପସାଗରର ବିସ୍ତୀର୍ଣ୍ଣ ବେଳାଭୂମି, ଲୁଣି ପାଣି, ଲୁଣି ସମୁଦ୍ର ଏବଂ ପୁରୀ ସହରର ଭୂତଳରେ ମଧୁର ଜଳର ଏକ ବିରାଟ ଉତ୍ସ, ଯାହା ଭାରତ ବର୍ଷର ସବୁଠାରୁ ଅଧିକ ବୃହତ୍ ମଧୁର ଜଳ ଉତ୍ସ ବୋଲି ଚିହ୍ନଟ କରିଥିଲେ ବ୍ରିଟିଶ ସରକାର। ଏବଂ 1935 ମସିହାରେ ଶ୍ରୀମନ୍ଦିରର ଉତ୍ତର ଦିଗରେ ଏକ ବିରାଟ ଟାଙ୍କି ନିର୍ମାଣ କରି ପୁରୀ ସହରକୁ ଜଳ ଯୋଗାଣ କରିଥିଲେ। ପ୍ରଥମେ ଟାଙ୍କିକୁ ପୁରୀ ସହରର ଯେଉଁ ମଧୁର ଜଳ ଜୋନ୍ ବା ସୁଇଟ୍ ୱାଟର ଜୋନ୍ ଯେଉଁ ଚିହ୍ନଟ କରିଥିଲେ ତାଳବଣିଆ ଏବଂ ବଳିଆପଣ୍ଡା ଅଞ୍ଚଳରେ, ସେଇ ଅଞ୍ଚଳରୁ ପାଇପ୍ ଯୋଗେ ଯେଉଁ ଶ୍ରୀମନ୍ଦିର ଉତ୍ତର ପାର୍ଶ୍ୱରେ ଯେଉଁ ଟାଙ୍କି କହୁଛି, ଏବେ ବି ଆପଣ ଶ୍ରୀମନ୍ଦିର ଯେତେବେଳେ ଯାଇଥିବେ ଦେଖିଥିବେ, ସେଇ ଟାଙ୍କିକୁ ସଂଯୋଗ କରିଥିଲେ ଏବଂ ଯେଉଁ ଟାଙ୍କିରୁ ପୁରୀ ସହରର ଲୋକମାନେ, ସ୍ଥାନୀୟ ଲୋକମାନେ ସିଧାସଳଖ ଭାବେ ପିଇବା ପାଣି ପାଇପାରୁଥିଲେ, ଯାହା ଆଜି ପର୍ଯ୍ୟନ୍ତ ମଧ୍ୟ ଚାଲିଥିଲା ଏବଂ ଚାଲିଛି ମଧ୍ୟ। ଯେତେବେଳେ 2015 ମସିହାରେ ପୁରୀରେ ପ୍ରଥମ କରି ଓଡ଼ିଶାରେ, ଓଡ଼ିଶାର ପ୍ରଥମ ସହର ପୁରୀରେ ଯେତେବେଳେ ସ୍ୱେରେଜ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା, ସେତେବେଳେ ସେ ରାସ୍ତାଘାଟ ଚାରିଆଡ଼େ ଖୋଳିଲେ, ଯାହାଫଳରେ ଯେଉଁ ମୁଖ୍ୟ ପାଇପ୍ ଗୁଡ଼ିକ ଯେଉଁ 1930ରୁ 35 ମସିହା ଭିତରେ ଯେଉଁ ସବୁ ବିଛା ଯାଇଥିଲା, ତାକୁ ବିଭିନ୍ନ ସ୍ଥାନରେ ଭାଙ୍ଗି ଦିଆଗଲା। ସ୍ୱେରେଜ ନିର୍ମାଣ ସମୟରେ ଗାତ ଖୋଳା ହେଲା ଏବଂ ରାସ୍ତା ଖୋଳା ହେଇକି ସେ ପାଇପ୍ ଫାଟିଲା, ଭାଙ୍ଗିଲା, ଯାହାଫଳରେ ନଳା ପାଣି ଏବଂ ବିଭିନ୍ନ ବର୍ଜ୍ୟ ଜଳ ତା ଦେହରେ ମିଶି ପୁରୀ ସହର ଲୋକ ପିଇଲେ। ଏବଂ ସେ ସମୟରେ ପୁରୀ ସହରରେ ଜଣ୍ଡିସ୍ ରୋଗ ବହୁତ ଜୋରରେ ବ୍ୟାପିଲା ଏବଂ ଖାଲି ଜଣ୍ଡିସ୍ ନୁହେଁ, ଆମ ମ୍ୟାଲେରିଆ କୁହନ୍ତୁ, ଟାଇଫଏଡ଼୍ କୁହନ୍ତୁ ଏବଂ ଜଳ ଜାତୀୟ ଯେତେ ପ୍ରକାର ରୋଗ ଅଛି, ସବୁ ପୁରୀ ସହରରେ ବ୍ୟାପିଲା। ବାସ୍ତବରେ ସେଇ ଯେଉଁ ସରକାର ଯେଉଁ ଭୁଲ କଲେ, ସ୍ୱେରେଜ ନିର୍ମାଣ ସମୟରେ ଯେଉଁ ମୂଳ ଯେଉଁ ଜଳର ଉତ୍ସ ଥିଲା, ଯେଉଁ ପାଇପ୍ ମାଧ୍ୟମରେ ଯେଉଁ ଯାଇଥିଲା, ତାକୁ ଯେହେତୁ ନଷ୍ଟ କରିଦିଆଗଲା ଅନେକ ଜାଗାରେ, ସେଥିପାଇଁ ସେ ଏକ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା କରି ଯେ କହିଲେ ଯେ ପ୍ରଥମ ଥର ପାଇଁ ଲଣ୍ଡନ ଏବଂ ନ୍ୟୁୟର୍କ ସିଟି ଭଳିଆ ପୁରୀ ସହରରେ 24x7 ବା 24 ଘଣ୍ଟା ଜଳ ଯୋଗାଣ କରାଗଲା। ବାସ୍ତବରେ ଏହା ମିଥ୍ୟା। କାହିଁ ନା, ପୁରୀ ସହର ଲୋକ 1935 ମସିହାରୁ ସିଧାସଳଖ ଭାବେ ପୁରୀ ବଡ଼ଦାଣ୍ଡର ଏବଂ ପୁରୀ ସାହିର ବିଭିନ୍ନ ସାହିରେ ମଧ୍ୟ ୱାଟର ଷ୍ଟାଣ୍ଡ ପୋଷ୍ଟ ଗୁଡ଼ିକ ଥିଲା, ଯାହା ଆଜି ନାହିଁ। ଏଇ ସରକାର, ଏ ନବୀନ ପଟ୍ଟନାୟକ ସରକାର ସେଇ ୱାଟର ଷ୍ଟାଣ୍ଡ ପୋଷ୍ଟକୁ ସବୁ କାଢ଼ି ଦେଇଛନ୍ତି ଏବଂ 224 କୋଟି ଟଙ୍କା ବ୍ୟୟରେ ସେ ପୁରୀ ସହରର ବିଭିନ୍ନ ଜାଗାରେ ପାଖାପାଖି 400 ୱାଟର ଷ୍ଟାଣ୍ଡ ପୋଷ୍ଟ ଲଗାଇଛନ୍ତି, ଯାହା ବି ମଧ୍ୟ ଆଜି ସବୁ ଜାଗାରେ ନାହିଁ। ଏବଂ ଯେଉଁ ଦାବି କରୁଛନ୍ତି ସବୁ ଘରକୁ 24x7 ଜଳ ଯୋଗାଣ କରାଯାଉଛି, ତାହା ସମ୍ପୂର୍ଣ୍ଣ ମିଥ୍ୟା। ପୁରୀ ସହରରେ ଆଜି ମଧ୍ୟ, ପୁରୀ ପୌରାଞ୍ଚଳରେ ଆଜି ମଧ୍ୟ ଏପରି ଅନେକ ଜାଗା ଅଛି ଯେଉଁଠାରେ ପାନୀୟ ଜଳ ପହଞ୍ଚୁ ନାହିଁ। ଏବଂ ମିଟର ଯଦିଓ ବି ଲଗେଇ ଦେଇଛନ୍ତି ୱାଟକୋ, ପିଏଚଡି ଏବଂ ଯେଉଁ ଘରୋଇ ଯେଉଁ କମ୍ପାନୀ, ଓଡ଼ିଶା ସରକାରଙ୍କର ଏକ କମ୍ପାନୀ ୱାଟକୋ, ସେ କମ୍ପାନୀ ଯେଉଁ ସବୁ ବୁଲି ବୁଲି ମିଟର ଲଗେଇଛି, ମିଟର ତ ଲଗେଇଲାଣି ବହୁତ ଦିନ ହେଲାଣି, କିନ୍ତୁ ପାଣି ଆସୁନି। ମୁଁ ତ କହିବି, ମୁଁ ଯେଉଁ ଜାଗାରେ ରହୁଛି, ଅବକାଶ ଲେନ୍, ପୁରୀ, ସେଠି ମଧ୍ୟ ଏଇ ନିକଟରେ ଏଇ ପାଖାପାଖି ମାସେ ଦେଢ଼ ମାସ ହେବ ପାଣି ଆସୁଛି। ତା ପୂର୍ବରୁ ପାଣି, ପିଇବା ପାଣି ଆମେ ବି ମଧ୍ୟ ଏଠି ପାଉନଥିଲୁ, ପୁରୀ ବଡ଼ଦାଣ୍ଡର ଅତି ନିକଟବର୍ତ୍ତୀ ସ୍ଥାନରେ। ତେଣୁ ଆପଣମାନେ ବିଚାର କରନ୍ତୁ, ସରକାର ଆମର ଯେଉଁ ମଧୁର ଜଳ ଉତ୍ସ ଥିଲା, ତାହା ଆଜି ବିଭିନ୍ନ ଜବରଦଖଲକାରୀଙ୍କ ହାତରେ, ତାକୁ ସୁରକ୍ଷା ଦେବାରେ ଅସମର୍ଥ ହୋଇଛି। ଏବଂ ଯେଉଁ ପାଇପ୍ ବିଛା ଯାଇଥିଲା ଏବଂ ଯେଉଁ ଟାଙ୍କି ହୋଇଥିଲା 1935 ମସିହାରେ, ଆଜି ବି ଯଦିଓ ସେ ଟାଙ୍କି ଅଛି ଏବଂ ସେ ଟାଙ୍କି ପୁରୀ ସହରର ବହୁତ ଜାଗାକୁ ଜଳ ଯୋଗାଣ କରୁଛି, କିନ୍ତୁ କେଉଁଠି ନା କେଉଁଠି ସରକାର ତାହାର ସୁରକ୍ଷାରେ ବିଫଳ ହୋଇଛନ୍ତି। ଏବଂ ତାକୁ ଲୁଚାଇବାକୁ ଯାଇ, ତାକୁ ଲୁଚେଇବା ପାଇଁ ଯେଉଁ ପ୍ରୟାସ, ସେଇ ପ୍ରୟାସ ହେଉଛି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍। ଧନ୍ୟବାଦ। ଜୟ ଜଗନ୍ନାଥ।